କାଳଖଗ୍ରାମରୁ ଆସିଛି ଆଜ୍ଞା, ଜଗତସିଂହ କଟକ ଜିଲ୍ଲା କାଳଖଗ୍ରାମରୁ ଆସିଛି ଆଜ୍ଞା। ମୋର କ୍ୟାନ୍ସର ହେଇଥିଲା, ଡାକ୍ତର ଗୋଟେ କେମ ନେଉଥିଲି ଆଜ୍ଞା। ଏଠିକି ଆସିଲା ପରେ ମୋର ଏଠି 75% କମିଯାଇଛି ଆଜ୍ଞା। ସବୁ ଆରୋଗ୍ୟ ଲାଗୁଛି, ଖାଦ୍ୟ ଖାଇପାରୁଛି, ସବୁ ଭଲ ହେଇପାରୁଛି ଆଜ୍ଞା। ଏ ଜାଗାରେ ଆସି ଉପସ୍ଥିତ ହେବାରୁ ମୁଁ ଆଜ୍ଞା ବହୁତ ମନେ କରୁଛି, ଧନ୍ୟବାଦ ବହୁତ ମନେ କରୁଛି। ମୁଁ ଏଠି ଦ୍ୱିତୀୟ ଥର ଆସିଛି ଆଜ୍ଞା। ମୋର ପ୍ରଥମ ଥର ଆସିଥିଲି ଆଜ୍ଞା, ଖାଇପାରୁନଥିଲି, ମୋର ଏଇଟା ଫୁଲିଥିଲା ଆଜ୍ଞା। ଦ୍ୱିତୀୟ ଥର ପାଇଁ ଆସିଲା ପରେ ମୋର 75% କମିଲା ପରେ ମୁଁ ଆଜ୍ଞା 4 ଦିନ ପରେ ଆସିଛି। ଶନିବାର ଆସିଥିଲି, ତାପରେ ଗୁରୁବାର ଆସିବାକୁ ବାଧ୍ୟ ହେଲି ଆଜ୍ଞା। କ୍ଲିଅର ହେଇ ଖାଇପାରୁଛି, ମେଡ଼ିସିନ ଆଜ୍ଞା କିଛି ନଥିଲା, ଖାଲି କେମୋ ନେଉଥିଲି, ଖାଇପାରୁନଥିଲି। ନ ଖାଇବା ପରେ ବି ଆଜ୍ଞା ମୁଁ ଏଠି ଏଠି ଆସିବା ପରେ 3 ଦିନ ପରେ ମୋର 75% କ୍ଲିଅର ହେଲା ପରେ ଆଜ୍ଞା ମୁଁ ଫେର ଆଉ ଥରେ ଆସିଛି ଆଜ୍ଞା ଗୁରୁବାରରେ। ଆଜ୍ଞା ପୁରା କ୍ଲିଅର ଲାଗୁଛି, ମୁଁ ଖାଇପାରୁଛି, ମୋର 75% ଆଜ୍ଞା ଫୁଲା କମିଯାଇଛି। ବାବାଙ୍କ ପାଖକୁ ଆସିଲା ପରେ ଆରଦଣ୍ଡ ମାରିବା ପରେ ଆମର ଏଇ ଆରୋଗ୍ୟ ବ୍ରହ୍ମଦଣ୍ଡ ମାରିବା ପରେ ମୁଁ ଏଠି ଆରୋଗ୍ୟ ହେଇପାରିଛି ଆଜ୍ଞା। ମୋର 75% ଆଜ୍ଞା ଫୁଲା କମିଯାଇଛି, ଖାଦ୍ୟ ଫାଦ୍ୟ ବି ଠିକ୍ ହେଉଛି ଆଜ୍ଞା। ଅହଲ୍ୟା ସ୍ୱାଇଁ ନିଆଳିରୁ ଆସିଛି ଆଜ୍ଞା। ମୋର ଲିଭରରେ ପୂଜ ହୋଇଯାଇଥିଲା, ବାବାଙ୍କ ପାଖକୁ ଆସିବାରୁ ମୋର ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ମୁଁ ସେଇ 3 ଥର ହେଲା ପୁରା ସିରିୟସ୍ ଥିଲି ଆଜ୍ଞା। ମେଡ଼ିସିନ ଖାଉଥିଲି ଆଉ ବାବାଙ୍କ ପାଖକୁ ଆସିଲା ମେଡ଼ିସିନ ଖାଉନି ଆଉ। ନା ନା, ବିନ୍ଧା ହେଉଥିଲା ଜ୍ୱର, 2% ଜମା କମିଥିଲା, 3% ଆହୁରି ଥିଲା, କିନ୍ତୁ ବହୁତ ବିନ୍ଧା ହେଉଥିଲା, କିନ୍ତୁ ବାବାଙ୍କ ପାଖକୁ ଆସିବାରୁ ପୁରା ଆରୋଗ୍ୟ ହେଇଯାଇଛି, ପୁରା ଭଲ ସବୁ ପୁରା ଆଜ୍ଞା। ବ୍ରହ୍ମଦଣ୍ଡ ପ୍ରସ ହେଇଥିଲା ଆଜ୍ଞା। ମେଡ଼ିକାଲରୁ ଆସିଥିଲି ଫେରିକି, ବହୁତ ଟଙ୍କା ଲକ୍ଷ ବିନା ମୂଲ୍ୟରେ ବି ଭଲ ହେଇଯାଇଛି ପୁରା ବାବାଙ୍କ ଆଶୀର୍ବାଦରୁ। ମୁଁ କହିବାକୁ ଚାହୁଁଛି ଆପଣ ମେଡ଼ିକାଲ ନଯାଇ ଏଠି ବିଶ୍ୱାସର ସହିତ ଆପଣ ଧୈର୍ଯ୍ୟର ସହିତ ଏଠି ଆସିକି ଠାକୁରଙ୍କ ପାଖରେ ଆସିକି ଭଲ ହେଇକି ଯାଆନ୍ତୁ, ବହୁତ ଭଲ ହେଇଯିବ ପୁରା। ଠାକୁରଙ୍କ ଉପରେ ବିଶ୍ୱାସ ରଖିଲେ ପୁରା ଭଲ ହେଇଯିବେ, ଆମେ ବି ତ ଭଲ ହେଇଗଲାଣି ପୁରା ଭଲ ଠାକୁରଙ୍କ ଆଶୀର୍ବାଦରୁ। ନିଆଳିରୁ ମୁଁ ଆସିଥିଲି, ମୋର ପେଟ ଏବଂ ଛାତି ବହୁତ ଜାମ୍ ହେଉଥିଲା, ପେଟଟା ବହୁତ ଫୁଲିକି ରହୁଥିଲା, ଯେତିକି ବି ଖାଦ୍ୟ ଖାଇଲେ ବି ମୁଁ ଧଇଁଷ ହେଇଯାଉଥିଲି। ମୁଁ ଏଇଟା ବହୁତ ଖାଦ୍ୟ ଖାଉଛି, ମୋର ପେଟ ନାହିଁ କି ଛାତି ନାହିଁ, ମୋତେ ବହୁତ ଆରୋଗ୍ୟ ଠାକୁରଙ୍କ ଆଶୀର୍ବାଦରୁ ମୁଁ ବହୁତ ବହୁତ ଭଲ ହେଇଯାଇଛି, କିଛି ମୋର କିଛି ବି ଲାଗୁନି, ମୋତେ ପୁରା ହାଲକା, ମୁଁ ପୁରା ଫ୍ରି। 3 ଥର ହେଲା ଲୋକଙ୍କଠୁ ଶୁଣିଲୁ ଇଏ ହେଉଛି ବୋଲି, ମୁଁ ପେସେଣ୍ଟ ଧରିକି ଆସିଥିଲି ତ ମୁଁ ଏଠି ସାଙ୍ଗେ ସାଙ୍ଗେ ନମ୍ବର କରିକି ଗଲି, ଘରକୁ ଗଲି ତ ମିସେସ୍ ମୋ ସ୍ତ୍ରୀ ଧରିକି ମୁଁ ଏଠି ପୁଣି ଆସି ପହଞ୍ଚିଲି ରାତିରେ ଆଜ୍ଞା। ବହୁତ ବହୁତ ମୁଁ ଅନ୍ୟମାନଙ୍କୁ ତ ବହୁତ ଶୁଣଉଛି, ବୋଧେ ଶନିବାର ଶୁକ୍ରବାର ଦିନ ରାତିରେ ପୁଣି ଗୋଟେ ପେସେଣ୍ଟ ଭିତିକି ଆସିବି, ସେ ବହୁତ ଯନ୍ତ୍ରଣା ହେଉଛି, 4 ମାସ ହେଲେ ପଡ଼ିବି ଶଯ୍ୟାରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଇଏ ହେଉଛନ୍ତି ଦିବ୍ୟ ବ୍ରହ୍ମଦଣ୍ଡ, ଯାହାକି ଆମକୁ ବାରମ୍ବାର କହୁଛୁ ବାବାଙ୍କୁ ବ୍ରହ୍ମଦଣ୍ଡ କେଉଁ ସ୍ଥାନ ମିଳିଥିଲା, ଯେ କି ମାନେ ଯେଉଁ ଫେଣି ଡାଲା ଯେଉଁ ଫେଣି ପେଡ଼ି ଥାଏ ସେ ଫେଣି ପେଡ଼ିଟି ଥୋଇ ଦେଇଯାଇଥିଲେ, ତା ଭିତରେ ଦଣ୍ଡଟି ଥିଲା, ଏବଂ ରାତ୍ରରେ ସ୍ୱପ୍ନରେ ଆମକୁ ଭଗବାନ ଶିବ ବ୍ରହ୍ମ ଗାୟତ୍ରୀ ମନ୍ତ୍ର ପ୍ରଦାନ କରିଥିଲେ, ଯାହାକୁ ସିଦ୍ଧ କରାଯାଇଛି ବିଭିନ୍ନ ପ୍ରଣାଳୀରେ ବିଭିନ୍ନ ମାଧ୍ୟମରେ। ତେଣୁ ଇଏ ହେଉଛି ଏକ ନିଃସ୍ୱାର୍ଥପର ସେବା, ଯାହାର ଯେକୌଣସି ରୋଗ ହେଇଥାଏ, ମଣିଷର ଯେମିତି ସ୍ଥୂଳ ଶରୀର ଅଛି, ଜଳ ପାଣି ପବନ ଅଗ୍ନି ପୃଥିବୀ ବା ମାଟି, ସେହିଭଳି ତତ୍ତ୍ୱ 5 ତତ୍ତ୍ୱ ପଞ୍ଚ ପ୍ରାଣ ଶରୀରରେ ଅଛନ୍ତି, ପ୍ରାଣ ପଞ୍ଚ କୋଷ, ଅର୍ଣ୍ଣମୟ କୋଷ, ପ୍ରାଣମୟ କୋଷ, ମନମୟ କୋଷ, ଜ୍ଞାନମୟ କୋଷ, ଆନନ୍ଦମୟ କୋଷ, ସେହିଭଳି ଶରୀରରେ ସୂକ୍ଷ୍ମ ଭାବରେ 5 ପ୍ରାଣ ଅଛନ୍ତି, ପ୍ରାଣ ଅପାନ ସମାନ ବ୍ୟାନ ଉଦ୍ୟାନ, ସେହିଭଳି ଆହୁରି ସୂକ୍ଷ୍ମକୁ ଗଲେ 6 ଚକ୍ର ଅଛନ୍ତି, ମୂଳାଧାର ସ୍ୱାଧିଷ୍ଠାନ ମଣିପୁର ବିଶୁଦ୍ଧ ଆଜ୍ଞା ବିଶୁଦ୍ଧ ଅନାହତ ବିଶୁଦ୍ଧ ଆଜ୍ଞା ସହର୍ଷାର ଚକ୍ର, ଏହିଭଳି ଭାବରେ 6ଟି ଚକ୍ର ମଧ୍ୟ ମନୁଷ୍ୟ ଶରୀର ଭିତରେ ରହିଛନ୍ତି ସୂକ୍ଷ୍ମ ଭାବରେ। ତେଣୁ ଯେକୌଣସି ରୋଗଟି ଉତ୍ପନ୍ନ ହେଇଥାଏ ଏହି ଦିବ୍ୟ ବ୍ରହ୍ମଦଣ୍ଡକୁ ସ୍ପର୍ଶ କରାଇବା ମାତ୍ରେ ସେ ରୋଗର ନିରୂପରଣ ବା ନିରାକରଣ କ୍ରିୟା
ତ୍ୱରାନ୍ୱିତ ହୋଇ ଯେ ଆରମ୍ଭ ହେଇଯାଏ। ବ୍ଲଡ୍ ପ୍ରେସର ଅଛି, ଦେଖ ବ୍ଲଡ୍ ପ୍ରେସର ଅଛି, ମୁଣ୍ଡରେ ଛୁଆଇଲେ ରୋଗ ଭଲ ହେଇଯିବ, ହାର୍ଟ ପ୍ରୋବ୍ଲେମ୍ ଅଛି, ହୃଦୟରେ ଛୁଆଇଲେ ହାର୍ଟ ଭଲ ହେଇଯିବ, କିଡ଼ନୀ ଅଛି, ଦୁଇ କଟିରେ ଛୁଆଇଲେ କିଡ଼ନୀ ଠିକ୍ ହେଇଯିବ, ଆଣ୍ଠୁ ଗଣ୍ଠି ଅଛି, ଜଏଣ୍ଟ ପେନ୍ରେ ଛୁଆଇଲେ ରୋଗ ଭଲ ହେବ। କେବଳ ସ୍ପର୍ଶ ମାତ୍ରେ ସମସ୍ତ ରୋଗ ଗୁଡ଼ିକ ଆରୋଗ୍ୟ ହେଇପାରେ। ଏବଂ ଆ ପାଇଁ ମଧ୍ୟ ମନ୍ତ୍ର ରହିଛି, ଆମେ ପାଠ କରୁ, ଅଚ୍ୟୁତାୟ ନମ, ଅନନ୍ତାୟ ନମ, ଗୋବିନ୍ଦାୟ ନମ, ଭଗବାନଙ୍କର ଦିବ୍ୟ କ୍ଷେତ୍ରର ମହିମା, ବାଛା ଭଟ୍ଟଙ୍କର ଆଶୀର୍ବାଦ, ମହାପୁରୁଷଙ୍କର ଆଶୀର୍ବାଦ। ଏ କ୍ଷେତ୍ରକୁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ବାରମ୍ବାର ଲେଖିଛନ୍ତି, ମାଳିକା ବର୍ଣ୍ଣିତ ପୀଠ, ସେଠି ପହଞ୍ଚିଲା ମାତ୍ରେ ରୋଗ ନିରୂପଣ କ୍ରିୟା ଆରମ୍ଭ ହୋଇଯାଏ। ଇଏ ହେଉଛି ବ୍ରହ୍ମ ଦଣ୍ଡ, ବ୍ରହ୍ମ ସବୁଠାରେ ଅଛନ୍ତି, ଇଏ ହେଉଛି ଦଣ୍ଡ। ଏ ଦଣ୍ଡ ଭିତରେ ବ୍ରହ୍ମଙ୍କର ଦିବ୍ୟ ଶକ୍ତି, ବ୍ରହ୍ମ ସତ୍ତା କ୍ରିୟାନ୍ୱିତ ବା କାର୍ଯ୍ୟକାରୀ ହେବା ଦ୍ୱାରା ଏହାର ନାମକରଣ ବ୍ରହ୍ମ ଦଣ୍ଡ କରାଯାଇଛି। ବ୍ରହ୍ମ ସହିତ ଶକ୍ତି ଯୁକ୍ତ ହେଇଯାଇଛନ୍ତି, ତ ବ୍ରହ୍ମ ଯେଉଁଠାରେ ଯୁକ୍ତ ହୋଇ ସେ ଶକ୍ତି ବଢ଼ିଯାଏ, ବ୍ରହ୍ମର ଉପସ୍ଥିତି, ବ୍ରହ୍ମ ଶକ୍ତି ଏଠି କ୍ରିୟାନ୍ୱିତ ହେଉଛି। ତେଣୁ ସମସ୍ତ ରୋଗୀମାନେ ଆରୋଗ୍ୟ ହେଇପାରିବେ। ଆମ ଆଶ୍ରମକୁ ଆସିବାର ଠିକଣା ହେଲା କଟକନାଥଙ୍କ କୃପା, ଶନିଦେବଙ୍କର କୃପା, ବାଞ୍ଛା ଭଟ୍ଟଙ୍କର କୃପା, ଏହିସବୁ କୃପା ମାତ୍ର ରୋଗୀମାନଙ୍କୁ ଆରୋଗ୍ୟ କରୁଛି। ତେଣୁ ଏ ହେଉଛି ଭକ୍ତିର କଥା, ବିଶ୍ୱାସର କଥା, ତର୍କର କଥା ନୁହେଁ, ତର୍କରେ କିଛି ମିଳେ ନାହିଁ। ମହାପୁରୁଷ ଲେଖିଛନ୍ତି, ତର୍କ ତେରୁଆ ଆଗେ ନ କହିବୁ, କହିଲେ ସାପ ପାଇବୁ, ଉତ୍ତମ ଭୂମିରେ ବିହନ ବୁଣିଲେ ସୁକ୍ଷଣ ସିନା ଯାଇବୁ, ମୋର ମୋର କହି ସମସ୍ତେ ମରିଲେ ଅଚ୍ୟୁତର କିସ ଗଲା, ଚେତିଲା ପୁରୁଷ ଚେତାରେ ବିହନେ, ବିହନ ତା ପୁରୁଷ ଗଲା। ଚେତା ଚୈତନ୍ୟ ଥିବ, ବ୍ରହ୍ମଙ୍କ ପ୍ରଭୁଙ୍କର ଶରଣାପନ୍ନ ହେଲେ ଆମେ ପ୍ରାରବ୍ଧ ଭୋଗ କରେ, ହେଲେ ସେ ପ୍ରାରବ୍ଧ ଫଳ କେତେବେଳେ କଟିଯାଏ ନା, ହେଲେ ଈଶ୍ୱରେ ସମର୍ପଣ ବିନାଶେ କର୍ମର ବନ୍ଧନ। ଆମେ ସେଇଭଳି ସମର୍ପିତ ଭାବ ରହିଲେ ପ୍ରାରବ୍ଧ ମଧ୍ୟ ଆମର କଟିବ, ପ୍ରଭୁର କୃପା ପାଇପାରିବା, ଏହି ବ୍ରହ୍ମଦଣ୍ଡର କଥା। ଆଉ ଗୋଟେ କଥା ହେଉଛି, ଆମର ବିଭିନ୍ନ ସ୍ଥାନକୁ ଯିବାର ଅଭିପ୍ରାୟ ହେଉଛି ଏହା, ସମସ୍ତ ବହୁତ ରୋଗୀମାନେ ଅଛନ୍ତି, ଗରିବ ଲୋକ ଅଛନ୍ତି, ବାଟ ଖର୍ଚ୍ଚ ସେମାନଙ୍କ ପାଖରେ ନାହିଁ ଆସିବା ପାଇଁ, ଆସିଲେ ମଧ୍ୟ ତେଣୁ ସେଥିପାଇଁ ସମସ୍ତ ରୋଗୀମାନଙ୍କ ସେବା ଯୋଗିବା ଦ୍ୱାରା ବିଭିନ୍ନ ସ୍ଥାନରେ ପହଞ୍ଚି ହେବ। ତ ଯେଉଁ ଯେଉଁ ବିଭିନ୍ନ ଜିଲ୍ଲା, ଆମେ ବଲାଙ୍ଗୀରରେ ଚିକିତ୍ସା କରିଥିଲୁ, ବର୍ତ୍ତମାନ କେନ୍ଦୁଝରରେ ଚିକିତ୍ସା କରି ଆସିଲୁ, ଯେଉଁ ଅନ୍ୟ ଜିଲ୍ଲାର ଭକ୍ତମାନେ ଚାହିଁବେ ଚିକିତ୍ସା ପାଇଁ ଯୋଗାଯୋଗ କରିବେ ଆଶ୍ରମ ସହିତ ଆସିକିରି, ବିଭିନ୍ନ ଜିଲ୍ଲାରେ ମଧ୍ୟ ଚିକିତ୍ସା ଦେବା ପାଇଁ ଆମେ ସଂକଳ୍ପବଦ୍ଧ, ପରିକରବଦ୍ଧ ଅଛୁ।